ହେଇଗଲାଣି। ମତେ ସପିଂ କରିବାକୁ କିଛି ପଇସା ଦରକାର। ଆଲୋ ବୋହୁ, ଏବେ ପୁରା ପୁଅ ଆସିଗଲାଣି, ତାକୁ ପଇସା ନ ମାଗି ମତେ କଣ ପଇସା ମାଗୁଛୁ? ଇଏ କହୁଛନ୍ତି କି ଜୟପୁର ଟ୍ରିପ ରେ ତାଙ୍କର ସବୁ ପଇସା ଖର୍ଚ୍ଚ ହେଇଯାଇଛି। ରହ, ମୁଁ ପୁଅ ସହ କଥା ହଉଛି। ତତେ କଣ ପଇସା ଦରକାର, ମୁଁ ତାକୁ କହିବି, ତତେ ପଇସା ଦେଇଦବ। ଠିକ ଅଛି ମା। ଠିକ ଅଛି, ହଉ ଯା। ବଡ ବୋହୂକୁ କିନ୍ତୁ କିଛି କହିବୁନୁ। ହଁ ମା, ଦିଦିକୁ ମୁଁ କିଛି କହିବିନି। କବିତା, ସତ କହ, ସପିଂ ପାଇଁ ପଇସା ମାଗୁଛୁ ନା ଗୋଆ ଯିବା ପାଇଁ? ହୁଁ? ନା ଦିଦି, ସପିଂ ପାଇଁ ହିଁ ମାଗିଛି। ମତେ ମିଛ କହିବା କିଛି ଦରକାର ନାହିଁ। ମୁଁ ତତେ ବହୁତ ଭଲ ଭାବରେ ଜାଣିଛି। ତମେ ଜାଣିଦେଲ ଦିଦି, ପ୍ଲିଜ ମାକୁ କିଛି କହିବନି। ମାକୁ କିଛି କହିବିନି, ହେଲେ ମୋର ଗୋଟେ କଣ୍ଡିସନ ଅଛି। ତମର ପୁଣି କି କଣ୍ଡିସନ? ଗୋଆ ତ ତୁ ଯିବୁ, ହେଲେ ମୋ ପାଇଁ ଗୋଟେ ଏକ୍ସପେନ୍ସିଭ ଗିଫ୍ଟ ନେଇକି ଆସିବୁ। ବାସ୍, ଏମିତି କଥା। ତମ ପାଇଁ ମୁଁ ଗିଫ୍ଟ ନିଶ୍ଚୟ ଆଣିବି। ଠିକ ଅଛି, ଯା। Thank you ଦିଦି। ମୋ ବଡ ଯାଟା ନା ଏକଦମ ଲୋଭୀ। କହୁଛି କଣ ନା ମୋ ପାଇଁ ଏକ୍ସପେନ୍ସିଭ ଗିଫ୍ଟ ଆଣିଦବୁ। ଏମିତି ଲାଗୁଛି ଏକ୍ସପେନ୍ସିଭ ଜିନିଷ ସେ କେବେ ଆଗରୁ ଦେଖି ହିଁ ନାହାନ୍ତି। ମୋର କଣ ଅଛି, ମୁଁ ତ ଗୋଆ ଯିବି, ଏନ୍ଜୟ କରିବି।